ନମସ୍କାର ସାଙ୍ଗମାନେ, ମୁଁ ଅହଲ୍ୟା ଆଜି ଆପଣମାନଙ୍କ ସାମ୍ନାକୁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଆଗକୁ ତ ନୂଆ ବର୍ଷ ଆସୁଛି। ଆଜି ଆମେ ଜାଣିବା ଯେ ଏଇ ନୂଆ ବର୍ଷକୁ ଆମେ କିପରି ସ୍ୱାଗତ କରିବା। ସବୁଥର ପରି ଆଜି ମଧ୍ୟ ମୁଁ ଗୋଟିଏ ଛୋଟ ସୁନ୍ଦର କାହାଣୀ କହିବି, ଆଉ ଏଇ କାହାଣୀଟି ମାଧ୍ୟମରେ ଆମେ ଶିକ୍ଷାଟିକୁ ଭଲ ଭାବରେ ମନେ ରଖିବା ଆଉ ବୁଝିପାରିବା। ତାହେଲେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଥରେ ଗୋଟିଏ ପିଲା ବାହାରକୁ ବୁଲିବା ପାଇଁ ବାହାରିଲା। ତାର ପିତା ତା ହାତରେ ଗୋଟିଏ ପୂର୍ଣ୍ଣ ହୋଇଥିବା ମୁଣିକୁ ଦେଲେ। ପିଲାଟି ଏବେ ସେ ମୁଣିଟିକୁ ନେଇ ବାହାରକୁ ବୁଲିବା ପାଇଁ ଗଲା। ବାହାରେ ସେ ବୁଲି ବୁଲି ଯାଇ ଗୋଟିଏ ନଦୀ କୂଳରେ ପହଞ୍ଚିଲା। ନଦୀକୁ ଦେଖି ସେ ବହୁତ ଖୁସି ହେଲା, ଆଉ ସେ ନଦୀ କୂଳରେ ସେ କିଛି ସମୟ ବସିଲା। ନଦୀର ପାଣିକୁ ଦେଖୁଥାଏ, ଖୁସି ହେଉଥାଏ, ଆଉ ତା ପାଖରେ ଯେଉଁ ମୁଣିଟି ଥିଲା ସେଇ ମୁଣିରୁ ଗୋଟିଏ ଗୋଟିଏ ପଥର ବାହାର କରି ସେ ପାଣିକୁ ଫୋପାଡ଼ୁଥାଏ, ହସୁଥାଏ, ଖୁସି ହେଉଥାଏ। ତାର ଖେଳକୁ ଦେଖି ଜଣେ ସାଧୁ ମହାତ୍ମା ତାଙ୍କୁ ପଚାରିଲେ ଯେ ବାବୁ, ତୁମେ ଏ କ'ଣ କରୁଛ? ପିଲାଟି କହିଲା, ନାଇଁ ଆଜ୍ଞା, କିଛି ନାହିଁ, ଏମିତି ବସିଛି, ପାଣିକୁ ଦେଖୁଛି, ଆଉ ଗୋଟିଏ ଗୋଟିଏ ପଥରକୁ ପାଣିକୁ ଫୋପାଡ଼ି ଖୁସି ହେଉଛି। ମୋତେ ଭାରି ଭଲ ଲାଗୁଛି, ମୁଁ ଏହାର ମଜା ନେଉଛି। ସାଧୁ ମହାତ୍ମା ଜଣକ ପିଲାଟିକୁ ପଚାରିଲେ ଯେ ତୁମେ ଯାହାକୁ ସାଧାରଣ ପଥର ବୋଲି କହୁଛ, ଯାହାକୁ ପାଣିକୁ ଫିଙ୍ଗି ଦେଇ ଖୁସି ହେଉଛ, ତୁମେ ଜାଣିଛ ଏହାର ମୂଲ୍ୟ କ'ଣ? ଏହା ହେଉଛି ଗୋଟିଏ ଗୋଟିଏ ହୀରା। ଏହାର ମୂଲ୍ୟ ଅନେକ। ଏହାକୁ ନେଇ ବହୁତ କିଛି କରିହେବ। ତୁମେ ତାଙ୍କୁ କିନ୍ତୁ ଏଇ ପାଣିକୁ ଫୋପାଡ଼ି ଦେଇ ଖୁସି ହେଉଛ, ହସୁଛ। ଏବେ ପିଲାଟି ତା ହାତରେ ଧରିଥିବା ସେ ପଥରଟିକୁ ଦେଖିଲା, ଚିହ୍ନିଲା, ଆଉ ସେ ବୁଝିପାରିଲା ପ୍ରକୃତରେ ଏଇ ପଥରଟି ହେଉଛି ଗୋଟିଏ ମୂଲ୍ୟବାନ ପଥର। ଏହା ହେଉଛି ଗୋଟିଏ ଗୋଟିଏ ହୀରା। ମୁଁ ୟାକୁ ପାଣିକୁ ଫୋପାଡ଼ି ଦେଇ ଖୁସି ହେଉଛି, ମଜା ନେଉଛି, ହସୁଛି। ମୋ ପିତା ମୋତେ ଯେଉଁ ଅମୂଲ୍ୟ ପଥର ଗୁଡ଼ିକୁ ଦେଇଥିଲେ, ମୁଁ ତାକୁ ଏମିତି ଭାବରେ ନଷ୍ଟ କରିସାରିଛି। ଏ କଥାକୁ ଯେତେବେଳେ ପିଲାଟି ଭାବିଲା, ପିଲାଟି ଭାରି ମନ ଦୁଃଖ କଲା ଆଉ କାନ୍ଦି ଉଠିଲା। ତାର କାନ୍ଦକୁ ଦେଖି ସାଧୁ ମହାତ୍ମା କହିଲେ ଯେ ବାବା, ତୁମେ କାନ୍ଦନି। ତୁମେ ଦେଖ, ଏବେ ମଧ୍ୟ ତୁମ ମୁଣିରେ ଆଉ କିଛି ଗୁଡ଼ିଏ ହୀରା ରହିଛି। ତୁମେ ଏହାକୁ ନେଇ ଏହାର ସଦୁପଯୋଗ କର। ଏବେ ପିଲାଟି ସେ ସାଧୁ ମହାତ୍ମା ଜଣଙ୍କୁ ଧନ୍ୟବାଦ ଦେଲା ଆଉ ପ୍ରଣାମ କରି ସେଠାରୁ ଚାଲିଗଲା। ସାଙ୍ଗମାନେ, କାହାଣୀଟି ତ ଏଇଠି ସରୁଛି, ହେଲେ ଆମେ ଜାଣିଛେ କି ଏ କାହାଣୀଟି କ'ଣ? ଏ କାହାଣୀ ଆଉ କିଛି ନୁହେଁ, ଏହା ହେଉଛି ଆମ ଜୀବନର ପ୍ରକୃତ କାହାଣୀ। ଆମେ ଯେତେବେଳେ ଏ ସଂସାରକୁ ଆସିଲେ, ଈଶ୍ୱର ଆମକୁ କିଛି ବର୍ଷ ଦେଇ ଏ ସଂସାରକୁ ପଠାଇଥିଲେ। ହେଲେ ଆମେ ଏ ସଂସାରକୁ ଆସି ଏଇ ଗୋଟିଏ ଗୋଟିଏ ବର୍ଷର ମୂଲ୍ୟକୁ ବୁଝିପାରୁନି। ଆମେ ଏଇ ଗୋଟିଏ ଗୋଟିଏ ବର୍ଷକୁ ଏମିତି ଭାବରେ ହସି ଖେଳି ସାରି ଦେଉଛେ, ଯେମିତି ସେ ପିଲାଟି କରୁଥିଲା। ଆମେ ନୂଆ ବର୍ଷ ଆସିଲେ ଖୁସି ହେଉଛେ, ଭୋଜି ଭାତ କରୁଛେ, ହେଲେ ଆମେ କେବେ ବୁଝୁନେ ଆମ ହାତରୁ ଯେଉଁ ଗୋଟିଏ ବର୍ଷ ଚାଲିଗଲା, ସେ ଗୋଟିଏ ବର୍ଷର ମୂଲ୍ୟ କେତେ। ଆମେ ଏହା କେବେ ମଧ୍ୟ ବୁଝିପାରୁନି। ଏହାକୁ ଆମକୁ ବୁଝେଇଥାନ୍ତି ଆମର ଗୁରୁ। ସେ ଆମକୁ ବୁଝେଇଥାନ୍ତି ଯେ ଏଇ ଗୋଟିଏ ବର୍ଷର ମୂଲ୍ୟ କ'ଣ। ତାପରେ ଯାଇ ଆମେ ଏହାର ମୂଲ୍ୟ ବୁଝିଥାଉ। ଆମେ ତ ବର୍ଷ ବଦଳିଗଲେ ଖୁସି ହେଉଛେ, ପୋଷାକ ବଦଳାଇଲେ ଖୁସି ହେଉଛେ, ଆମର ଘର ବଦଳାଇକି ଖୁସି ହେଉଛେ, ହେଲେ ଆମେ କେବେ ବିଚାର କରୁନେ ଯେ ଆମର ସ୍ୱଭାବକୁ ଆମେ ଟିକେ ବଦଳାଇବା, ଆମ ସ୍ୱଭାବରେ ଆମେ ପରିବର୍ତ୍ତନ ଆଣିବା। ଆମେ କେବେ ଭାବିଛେ କି ମୁଁ ଏଇ ନୂଆ ବର୍ଷ ଠାରୁ ମୋ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବି? ଯେମିତିକି ମୁଁ ଏଇ ଛୋଟ ଛୋଟ କଥାରେ ରାଗି ଯାଉଛି, କ୍ରୋଧ କରୁଛି, ମୁଁ ଆଉ ସେମିତି କରିବିନି। ମୁଁ ଯେଉଁ ଗର୍ବ ଅହଙ୍କାରକୁ ନେଇ ବଞ୍ଚୁଛି, ଏଇ ଗର୍ବ ଅହଙ୍କାରକୁ ଛାଡ଼ି ଗୋଟିଏ ଭଲ ଲୋକ ହେଇ ବଞ୍ଚିବି। ଆମେ ଏମିତି କେବେ ବିଚାର କରୁନେ, କେବେ ମଧ୍ୟ ଭାବୁନେ। ତାହେଲେ ଆସନ୍ତୁ, ଏଇ ନୂଆ ବର୍ଷ ଠାରୁ ଆମେ କିଛି ନୂଆ କରିବା, ଆମର ସ୍ୱଭାବରେ ଆମେ ପରିବର୍ତ୍ତନ ଆଣିବା। ଆଉ ଆମକୁ ଈଶ୍ୱର ଯେଉଁ ଗୋଟିଏ ଗୋଟିଏ ବର୍ଷ ଦେଇଛନ୍ତି, ଆମ ହାତରେ ଯେଉଁ କିଛି ବର୍ଷ ଅଛି, ଏଇ ବର୍ଷ ଗୁଡ଼ିକକୁ ଆମେ ସଦୁପଯୋଗ କରିବା। ଆଶା କରୁଛି ଏଇ ଶିକ୍ଷାଟିକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଶିଖିପାରିଥିବେ। ରହୁଛି, ଜୟ ଶ୍ରୀରାମ।